नमस्कार, प्रश्नकाल को स्वागत करुच्छी। मु शांति भूषण आज प्रश्नकाल प्रसंग रही दिल्ली में ट्रैक्टर टेरर, अन्नदाता आंदोलन में अराजकता, हाथ में खंडा लाठी एवं पथर धरी अन्नदाता माने जेभली ढंग से तांडव रचना कले सारा देश को से चित्र व्यथित करिछि। भारत पाई आज गोटे बड़ दिन में आंदोलन ना जेभली गुंडागर्दी है ताकू समस्त निंदा करुछंती। प्रसंग को नहीं आज आम आलोचना आम सह आलोचना रहिबे गोलक महापात्र बीजेपी साधारण संपादक, प्रशांत शतपथी कांग्रेस मुखपात्र, एवं फोन लाइन रहिबे कैप्टन फकीरमोहन विश्वाल किसम पर जोड़ी हे। प्रथम आलोचना आरंभ करने चाहिए प्रशांत बाबू आपण पाखु, जो चित्र आज देश देखला गोटे बड़ दिन में ये लज्जाजनक एक लज्जाजनक ना नहीं आपन कौन लगुच? कारण कांग्रेस मूल समर्थन करी आंदोलन को एग्रीकल्चर बिल को प्रत्याहर करा जाऊ एक चाषी चाहूँगी, कांग्रेस आंदोलन को समर्थन करुच्ची, किंतु आज जब ढंग से आंदोलन है ताको कांग्रेस के केमी देखुची? देखो आज जो आंदोलन कथा आप कहते आज लज्जाजनक कथा कहते मुझे सहमत हो पारे कहीं तीस टी चाषी संगठन रो संयुक्त मोर्चा संयुक्त किसान मोर्चा से मैंने जो रूट्रे दिल्ली पुलिस जावाई मान निर्धारित जो रूट करा से रूट्रे गोटे चाषी संगठन जी कि दिल्ली पुलिस कमिश्नर सहित कथबार्ता बेले से मने मना करते आम यही रूट अनुसार जीवु एक आमको मान कि कंपेल्ड नुहे एक जना थिला भी दिल्ली पुलिस को एवं अन्य माने भी जानी थिले तो सेठी पुलिस रो एटा दायित्व थिला जे से मानको तांकर जो रास्ता बा जो निर्धारित रूट दिया जायथिला ता बाहर जदि जाउछंती तांको अटकेबार कथा। द्वितीय कथा होची जे जो चासी मान को मु किछि इलेक्ट्रॉनिक मीडिया रो देखुथिली जो चासी माने लालकिलारु झंडा दवा पे जायथिले जो माने फेरिले वर्तमान आसुछंती रिटर्न करुछंती से मैंने कहवा कथा जे आमे जत बेले गल्लु लालकिला पाखे सेत बेले पुलिस आमको के किछि अटकै नथिले तबे एक कथा भी आमको धन्यवाद दबाक पड़िबो जे दिल्ली पुलिस बहुत संयमतार सहित तांकर कार्य करिछंती एवं आमे बराबर कहिचु एठी आमर जो अहिंसा आंदोलन से अहिंसात्मक आंदोलन ही प्रकृत पंथा जे गोटे सरकार जे कि एभली गोटे कला कानून को शुणु नहांती किंतु या पछरे जो मुख्य कारण रही भी आप इग्नोर करें ना एठी चाषी धैर्य परीक्षा करागला दीर्घ 60 दिन धरी थंडा काकर रे शीत काकर वर्षा रे से माने रास्ता उपर पड़ी रही किंतु सरकार से कथा को शुणवाई प्रस्तुत नुहंती आलोचना होउछि किंतु सरकार तांको जिद्र अटल चाषी मान आईन चाषी से आईन के ग्रहण करने प्रस्तुत नाहंती एवं से माने चाहूछन जे आपण आईन को प्रत्याहार करंतु आलोचना करंतु सरकार से आलोचना करंतु आपण आउथरे आईन के आणंतु एतो गोटे अध्यादेश बळरे आईन टी आसतिला तेणु आज जो घटना असंतोष प्रतिफलन ए कथा भी अनेक चाषी संगठन एवं नहीं ता माने आपण कहे पई चाहूछंती आज जेभळ चित्र सारा देश देखिला से चित्र एक लज्जाजनक नुहे ये हूँ असंतोष प्रतिफलन ये हूँ धर्यच्युत जो एपरी हिंसाकांड है तेल आपको समर्थन कांग्रेस दल कर प्रशांत बाबू बतंगड़ बना प्रथम आज जो जगार आंदोलन हिंसात्मक आईटीओ पाखे आ गए नांगलोई ठीक अच्छे मुझे आसू स्पष्ट भाव में आपण कथा शुभा जाऊन मुझे आप आसूँ गोलक बाबू जहाँ जी मुझी आपण भी शुणी जहाँ प्रशांत बाबू कहते जे असंतोष प्रतिफलन धैर्यच्युत जो चाषी मैंने एपरी कले ये लज्जाजनक चित्र नुहे ना देखंतु मु गोटे कथा कहबी जे आज हूँ गोटे एभली दिन आम जितेबले भारतीय राजनीतिर आज दिन में आम 72 वर्ष रे पहुँचीचे साधारणतंत्र दिवस पालन करुचे से समय रे आज दिन में चाषी संगठन माने मागिले जे आम आंदोलन करिवु आमको ट्रैक्टर रैली रो परमिशन दिंतु धन्यवाद देवा कथा भारत सरकार को दिल्ली पुलिस को जी आज दिन में दिल्ली में कड़ा सिक्यूरीटी बाहर आज परमिशन दिगला ये हूँ भारतीय गणतंत्र जी इत्ते दिन धरिकी गोटे आंदोलन चलुची ताकू भारत सरकार सहयोग कर हाँ आंदोलनकारी समस्त अधिकार अच्छे समस्ते आंदोलन करें से द्विमत ही नहांती आप देखिए बारंबार चाषी मान डका
दाबी से रखिंट चर्चा से रखिंट जहाँ को भारत सरकार शुणी जो जो दाबी नहीं कि आबू दाबी को भारत सरकार शुणी बोधे भारत बर्षर इतिहास ये प्रथम थर हम जे कौन सी एक संगठन सहित दीर्घ दिन धरिकी भारत सरकार आलोचना करुँचे सबुठ बड़ ट्विस्ट होते सुप्रीम कोर्ट कहले आईन स्थगित रहा आलोचना पर आईन लागू हम तावर्त समय चाषी आंदोलन आवश्यकता अनुभव मुभव करत बर्षर लोक अनुभव कर आंदोलन आवश्यकता कौन जो सुप्रीम कोर्ट कहले आईन बर्तमान कार्यकारी हम ना गोटे कमिटी गठन करागला तापर आलोचना होकर हम तापरवर्त समय चाषी आंदोलन आवश्यकता कौन अच्छी तेनाली आज जो कथ को आज देखिए भारत सरकार दिल्ली सरकार आपण को अनुमति दे आप आज चाषी आंदोलन को सीठी करेंगे बर्तमान जो भाई भाव में भिजुआल आम समस्त देखिले जे महिला चाषी आसिक खंडा धरिक गोड़ पुलिस को बर्ब भाव में आक्रमण ट्रैक्टर चढ़ई दौरान जो रास्ता अवरोध करा जायथला सेठी रास्ता को भांगी दौंट ट्रक भांगुं बस भांगुं लोक मार्च सर्वशेष लालकिला पर्यंत आसुचार और लालकिले चढ़ीकिरी अलग धर्मर झंडा को आणिक मार्च तेणु ये कौन ये हूँ संपूर्ण भाव में अराजकता बर्तमान जो कथा आलोचना करूथले जे चासी माने ये भाई चासी नो देशर चासी एमती करे नाही चासी कोठी आसी 60 दिन काल बसिकिरी एभली करिने इतिहास रहिनी नाही प्रशांत बाबू का कहउछंती जे 30 टी संगठन जो माने संयुक्त किसान मोर्चा से मानक संगठन ए काम करिनै अलगा गोटे संगठन करछि ए काम त जहां आलोचना होउछि एवं जो अलगा संगठन से अलगा संगठन ए काम करछि बोली कहा जाउछि शांति बाबू देखंतु जेतेबेले गोटे आंदोलन आपण हाथ को नहीं चंती आमे मूलर कौन कही ये आंदोलन सहित कौ मैंने जड़ित अच्छे आम कही चाषी नहांती जो बाबू मैंने कहते 30 चाषी संगठन चलत आम बसिक देखा ओडिशा रो जो बंधु माने जाई जो जो माने जाई से माने चाष कार्य केते लिप्त अच्छा चलत देखा भारत बर्षर 90% चाषी मोदी ये आईन सांगे अच्छा कहीं विरोध करना विरोध कौ मैंने करुँचना ना दलाल निश्चित भाव में रेजिस्टर्ड दलाल आड़तीया जो मान कहुए जो मैंने पंजाब रे हरियाणा रे चाषी मानू कम दर रे जिनस कि चढ़ा दर रे विदेश को रप्तानी करते आज से मुंडे चड़क पड़ी या पचरे आतंकवादी तत्व अच्छा आज जो चाषी आसिक लालकिले चढ़ चाषी आवश्यकता कौन अच्छी चाषी तार शांतिपूर्ण भाव में आंदोलन करता शुणा जाऊना जी से भावुची किंतु जो भाई भाव में आज दिल्ली को रणक्षेत्र परिणत कले भांगे रुजिले पुलिस को बाड़े लालकिला चढ़िले यहाँ बिलकुल चाषी मैंने करना कांग्रेस दल आंक पछरे प्रच्छन्न हाथ रखी मोदी को विरोध करवा लक्ष्य एमाने फ्रस्ट्रेट हो गले विभिन्न राज्य सरकार पलाऊँ भारत सरकार आसी पारना जो हिंसाकांड है चाषी ना जो मैंने हिंसा कले पचर कांग्रेस अच्छी आप कहते पूरा पूरी संपूर्ण भाव में कांग्रेस ही ये कथा को भिई आपत देखु ये घटना पचर कौ मैंने अच्छा जो मैंने ये चाहती ना जे मोदी सरकार एत बड़ भल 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 कम कर चाहती ना मोदी काले ना नहीं जी तेणु एमने सबू बे आज्ञा आप देखिथे सीए राली समय कि भाव में कांग्रेस दल नेता ओडिशा आपण पोड़े गाड़ी आप देखिंट तेणु पूरापूरी भाव में कांग्रेस प्रच्छन्न हाथ अराजकता एस विरोधी तत्व अच्छा तेणु कांग्रेस आखि आगे गोटे लक्ष्य जे मोदी को विरोध करवा जदि कांग्रेस दल कृषि आईन रे संशोधन आनी था ठीक अच्छे आप जो अभियोग कांग्रेस मुखपात्र पाखु तार तो जवाब नवा कितु तापूर्व वरिष्ठ सांबादिक अक्षय साहू जोड़ी होती अक्षय बाबू आज जो घटना घटला दिल्ली में पूरा से चित्र देखिले पूरा देश लज्जित हो बोली कहुच्छे किंतु कांग्रेस कहि ये कम चाषी मैंने करना ये कम आउ एक संगठन कर एवं एकता मत संदेह करा जाउछि खलिस्तान एवं विदेशी शक्ति द्वारा ए सब परिचालित होइछि ए घटना को आपण केमे देखछोनी निश्चित भाव आम कही पार्बा आज जो घटना घटी गोटे विरल विभ्रांत जो गुटाक हवा कथा नुहे निश्चित भाव जो मैंने कार्य अराजकता भाव प्रदर्शन कर अतिक्ति ना आम कही पार्बानी गोटे अराजकता नुहे बोली सरकार जमी ओपन माइंडेड रखी सेम सुप्रीम कोर्ट आम देखिबा
ଯେ ସୁପ୍ରିମ କୋର୍ଟ ବି ଚାଷୀମାନଙ୍କର ଆନ୍ଦୋଳନ ସହିତ ଏକ ପ୍ରକାର ସହମତ ହେଇକିରି ଏଇ ଆଇନ ଆପଣଙ୍କର ତାକୁ ପୁଟ୍ ଅନ୍ ହୋଲ୍ଡ ତାକୁ କାର୍ଯ୍ୟକାରିତା ଉପରେ ରହିତାଦେଶ ଲଗେଇଛନ୍ତି। ଗୋଟେ ପ୍ରକାର ଚାଷୀ ଆମେ ଯଦି ସାମଗ୍ରିକ ଭାବରେ ବିଚାର କରିବୁ ଚାଷୀମାନଙ୍କର ଆନ୍ଦୋଳନ ପ୍ରତି କୌଣସି ନା କୌଣସି ମାନେ ଜାଗାରେ କେନ୍ଦ୍ର ସରକାରଙ୍କର କିଛି ବି ସମବେଦନା ରହିଛି, ସୁପ୍ରିମକୋର୍ଟଙ୍କର ବି ଗୋଟେ ମନୋଭାବ ରହିଛି, ରାଜ୍ୟର ବିଭିନ୍ନ ରାଜ୍ୟର ଲୋକମାନଙ୍କର ସରକାରଙ୍କର ବି ମନୋଭାବ ରହିଛି, ଯାହାଫଳରେ ଗୋଟେ ଡାଇଲଗ ଚାଲିଥିଲା ଚାଲି ଆସିଛି। କିନ୍ତୁ ଆଜି ଯୋଉଟା କହିଲା ନିଶ୍ଚିତ ଭାବରେ ଯେ ଗଣତାନ୍ତ୍ରିକ ଆମେ ଯେତେବେଳେ କହୁଛେ ଗୋଟେ ସାଧାରଣତନ୍ତ୍ର ଦିବସ ଆମେ ଯେତେବେଳେ ୱେ ଆର୍ ପ୍ଲେଜିଂ ୱେ ଆର୍ ସିଟିଜେନ୍ସ ଅଫ୍ ଏ ଫ୍ରି ନେସନ୍ ଏବଂ ଆମେ ଏନ୍ଜୟ କରୁଛେ ସ୍ୱତନ୍ତ୍ରତାକୁ ଏନ୍ଜୟ କରୁଛେ ସ୍ୱାଧୀନତାକୁ ଏନ୍ଜୟ କରୁଛେ ସେ ସ୍ୱାଧୀନତା ନାଁରେ ଯଦି ଆମେ ଅରାଜକତା ଅରାଜକତାକୁ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ମୁଁ ଆଉଥରେ ଫେରିବା ପାଇଁ ଚାହିଁବି ପ୍ରଶାନ୍ତ ବାବୁ ଆପଣଙ୍କ ପାଖକୁ, ଯାହା ଗୋଲକ ବାବୁ ଅଭିଯୋଗ କରୁଛନ୍ତି ଯେ ଏ ଯେଉଁ ଅରାଜକତା ହେଲା ସେଥିରେ ଦେଶ ବିରୋଧୀ ପ୍ରଚ୍ଛନ୍ନ ଶକ୍ତିର ହାତ ଅଛି ଏବଂ କଂଗ୍ରେସର ମଧ୍ୟ ହାତ ଅଛି ବୋଲି ସେ ଅଭିଯୋଗ କରୁଛନ୍ତି, ଆକୁ ଆପଣ ଏଇ ଅଭିଯୋଗକୁ ଆପଣ କେବେ ଦେଖୁଛନ୍ତି? ଆପଣଙ୍କ ପାଖରେ ଖବର ଅଛି, ଆପଣ କହୁଥିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସଂଗଠନ ଏ କାମ କରିଛି, ସେ ସଂଗଠନର ନାଁ କ'ଣ କହିବା ପାଇଁ ଚାହିଁବେ କି ଆପଣ ପ୍ରଶାନ୍ତ ବାବୁ? ଖବର ଦେବା କଥା ବା ଦର୍ଶକମାନଙ୍କୁ କହିବା କଥା ତା ସତ୍ୟ ଯଦି ସତନାମ ସିଂ ପାନ୍ନୁ ତାଙ୍କର ଗୋଟିଏ ସଂଗଠନ ଅଛି, ଇଏ ସେଇ ସଂଗଠନ ଯିଏ ପଞ୍ଜାବରେ ପ୍ରଥମେ ଚାଷୀ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ରେଳରୋକ କରିଥିଲେ, ଗୋଟେ ଦୀର୍ଘ ଦିନ ଧରି ସେମାନେ ରେଳରୋକ ଆରମ୍ଭ କରିଥିଲେ। ସେମାନେ ଏ କିଷାନ ସଂଯୁକ୍ତ ମୋର୍ଚ୍ଚା ଭିତରେ ନାହାନ୍ତି, ଏ କଥା ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ। ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆପଣ ଯୋଉ ବାର ବାର କହୁଛନ୍ତି ଏଥିରେ ଦେଶ ବିରୋଧୀ ତାକତ ଅଛି, ଯଦି ଦେଶ ବିରୋଧୀ ତାକତ ଅଛନ୍ତି ତାହେଲେ କେନ୍ଦ୍ର ସରକାରଙ୍କ ହାତରେ ଯୋଉ ଗୃହ ମନ୍ତ୍ରଣାଳୟ ଅଛି ସେମାନେ କଣ କରୁଛନ୍ତି? ଗୁଇନ୍ଦା ବିଭାଗ କଣ କରୁଛି? ଇଣ୍ଟେଲିଜେନ୍ସ କାହିଁକି ଫେଲୁଅର ମାନିଲା? ତାମାନେ ଏଠି କଣ କରୁଥିଲେ? ସେମାନେ ଆରେଷ୍ଟ କରନ୍ତୁ ଚାଷୀ ସଂଗଠନ ଚାଷୀ ନେତା ତ ଦୀର୍ଘ ଦିନ ଧରି କହୁଛନ୍ତି, ଯଦି ଆମ ସଂଗଠନ ଭିତରେ ଆନ୍ଦୋଳନ ଭିତରେ କୌଣସି ଖଲିସ୍ତାନୀ ଆତଙ୍କବାଦୀ ବସିଛନ୍ତି ଆରେଷ୍ଟ ଦେନ୍ ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରନ୍ତୁ। ସେ ଘଟଣା ଘଟି ନାହିଁ, ସେଟା ଭୁଲ କଥା। ଚାଷୀ ଆନ୍ଦୋଳନକୁ ଡାଇଭର୍ଟ କରିବା ପାଇଁ ଇଏ ଜାଣିଶୁଣି କୁହାଯାଉଛି। ଆଉ ଗୋଟିଏ କଥା ଏଠି ଗୋଲକ ଭାଇ କହିଲେ ଯେ ସୁପ୍ରିମକୋର୍ଟ ଆଇନର ଗୋଟେ ସ୍ଥଗିତାଦେଶ ଆଣିବା ପାଇଁ କହିଲେ, ଏ ବି ଭାରତ ଇତିହାସରେ ପ୍ରଥମ ଥର ପାଇଁ ହେବ ଯେ ଦେଶର ସଂସଦ ଯେତେବେଳେ ଗୋଟେ ଆଇନ ପ୍ରଣୟନ କରେ ତାରକୁ ତର୍ଜମା କରିବାର ଦାୟିତ୍ୱ ହଉଛି ନ୍ୟାୟପାଳିକାର। ନ୍ୟାୟପାଳିକା କେବେ ଆଇନକୁ ଗୋଟେ ଷ୍ଟେ ମାରିଦବ, ସ୍ଥଗିତ କରିଦବ, ଏ କଥା ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା, ଯାହାକି ପ୍ରଥମ ଥର ପାଇଁ ହଉଛି। ଆଉ ସେଇଥିରୁ ଆମେ ବୁଝିବା ଦରକାର ଯେ ଏ ଆଇନଟିକୁ ସୁପ୍ରିମକୋର୍ଟ ବି ସ୍ୱୀକୃତି ଦଉନାହାନ୍ତି। ତେଣୁ ସରକାର କାହିଁକି ଏତେ ଜିଦରେ ଅଛନ୍ତି ଯେ ଚାଷୀ ଆନ୍ଦୋଳନ ପଛରେ ଯେଉଁ ପ୍ରମୁଖ ଭୂମିକା ରହିଛି, ଯେଉଁ କାରଣ ଗୁଡିକ ରହିଛି, କୋଉ କୋଉ ରିଜିନ୍ ରହିଛି, ସେ ରିଜିନ୍କୁ ସରକାର ଗୋଟେ ଭଲ ହୃଦୟରେ ତାକୁ ବିଚାର କରିବାର ଆବଶ୍ୟକତା ଥିଲା। ଆଉ ପୁନର୍ବାର ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଠି ଆଜି ଯୋଉ ଦୁର୍ଘଟଣା ଘଟିଲା ବା ତାକୁ ଆପଣ ଅଘଟଣ କହିପାରନ୍ତି, ବା ଯୋଉ ହିଂସାତ୍ମକ ଆନ୍ଦୋଳନ ହେଇଛି ଦୁଇଟି ଜାଗାରେ, ମୁଁ ନାଁ ବି ନେଲି, ଆପଣ ଯଦିଓ ସେ ବିଷୟରେ କହୁନାହାନ୍ତି, ମୁଁ କହିଲି ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯେ ଲାଙ୍ଗୁଏଜ୍ ଏବଂ ୱାଇଟିଓ ଏ ଯୋଡ଼ିଏ ଜାଗାରେ ଆପଣଙ୍କର ଆନ୍ଦୋଳନ ହିଂସାତ୍ମକ ହେଇଛି। ଆଉ ଏଇ ଗୋଟିଏ ସଂଗଠନ କରିଛି ଯିଏକି ସଂଯୁକ୍ତ କିଷାନ ମୋର୍ଚ୍ଚାର ଅଂଶୀଦାର ନୁହେଁ, ଆଉ ଆନ୍ଦୋଳନକୁ ବିଭ୍ରାଟ କରିବା ପାଇଁ ଏମାନେ କରିଛନ୍ତି। ଲାଲ କିଲ୍ଲାରେ ଯୋଉ ଘଟଣା ଘଟିଲା ସେ ଘଟଣା ଘଟିବା କଥା ନୁହେଁ, କିନ୍ତୁ ଲାଲ କିଲ୍ଲାରେ ଯୋଉ ପୋଲିସ ଥିଲେ ସେମାନେ କେହି ଚାଷୀମାନଙ୍କୁ ଅଟକାଇ ନାହାନ୍ତି। କଣ ଏହା ପ୍ଲାନ ଥିଲା କି ଯେ ଚାଷୀମାନଙ୍କୁ ଆମେ ଅଟକେଇବନି, ତାଙ୍କୁ ଛାଡ଼ିଦେବୁ, ଆଉ ସେମାନେ ଯିବେ ପତାକା ଉତ୍ତୋଳନ କଲା ପରେ ଆମେ କହିବୁ ଏଟା ସର୍ବନାଶ ହେଇଗଲା, କଂଗ୍ରେସ ଏହା ପଛରେ ଅଛି, କମ୍ୟୁନିଷ୍ଟ ଏହା ପଛରେ ଅଛି। ଏଇଥିପାଇଁ କୁହାଯାଉଛି କି ପୋଲିସ ଛାଡି କରୁଥିଲା କଣ ଦିଲ୍ଲୀର ଆଇନ ଶୃଙ୍ଖଳା? ଠିକ ଅଛି, ଗୋଲକ ବାବୁ ଉତ୍ତର ରଖିବେ। ଆପଣ ଯୋଉ କଥା କହୁଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି ବା ହିଂସାତ୍ମକ ଆନ୍ଦୋଳନ ହେଇଛି, ଅନ୍ୟ ଜାଗାରେ ହେଇନାହିଁ, କିନ୍ତୁ ଗୋଲକ ବାବୁ ଉତ୍ତର ରଖିବେ ପ୍ରକୃତରେ ଯେଉଁ ଆପଣଙ୍କ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯିଏ ଲିଡର ଅଛନ୍ତି ଦର୍ଶନ ପାଲ, ସେ କଣ୍ଡେମ୍ କରିଛନ୍ତି ପୁରା ଘଟଣାକୁ ଯେ ଏମିତି କଥା ହେବା କଥା ନୁହେଁ, ଯେଉଁ କଥା ହେଲା ତାକୁ ସେ ନିନ୍ଦା କରୁଛନ୍ତି। କିନ୍ତୁ ପ୍ରଶାନ୍ତ ବାବୁ କହିବା କଥା ଏକ ନିର୍ଦ୍ଦିଷ୍ଟ ସଂଗଠନ ଏକଥା କରିଛି ଯେଉଁମାନେ ଚାଷୀ ନୁହନ୍ତି, ଯଦି ସେମାନେ ଚାଷୀ ନୁହନ୍ତି ସେମାନେ ଆନ୍ଦୋଳନକୁ ଆସିଲେ କେମିତି? ଯଦି ଆନ୍ଦୋଳନକୁ ଆସିଲେ ସେ ଆନ୍ଦୋଳନରେ ହିଂସା କାଣ୍ଡ କରିଲେ କେମିତି? ତାଙ୍କର ପ୍ରଶ୍ନ ହେଉଛି ଯେ ପୋଲିସ ଜାଣିଶୁଣି ସେମାନଙ୍କୁ ପ୍ରଶ୍ରୟ ଦେଇଛି ବା ହିଂସାକୁ ପ୍ରଶ୍ରୟ ଦେଲାକ୍ଷଣୁ ହିଁ ଏମିତି କାଣ୍ଡ ହେଇଛି। ଗୋଲକ ବାବୁ ଦେଖନ୍ତୁ, ମୁଁ ଦୁଇଟି କଥା ଏଥିରେ କହିବାକୁ ଚାହେଁ। ପ୍ରଥମ କଥାଟି ହେଉଛି ଆପଣ ଯେଉଁ କହିଲେ ଯେ ଭାରତ ସରକାର ବହୁତ ସମ୍ବେଦନଶୀଳ ଅଛନ୍ତି, ସେଥିପାଇଁ ଭାରତ ସରକାର 12 ରାଉଣ୍ଡର ଆଲୋଚନା ଚାଷୀମାନଙ୍କ ସହିତ କରିଛନ୍ତି। ଲମ୍ବା ସମୟମାନେ ଚାଷୀ ତାଙ୍କର ଆନ୍ଦୋଳନ କରିଛନ୍ତି, ସରକାର ମଧ୍ୟ ଆନ୍ଦୋଳନକୁ କେବେ ବାରଣ କରିନାହାନ୍ତି, ବାରମ୍ବାର ସରକାର ତାଙ୍କ ସାଙ୍ଗରେ ବସିଛନ୍ତି, ଯେଉଁ ଯେଉଁ ଦାବି ସେ ଆଣିଛନ୍ତି ସବୁ ଦାବିକୁ ସରକାର ଶୁଣିଛନ୍ତି, ମାନିଛନ୍ତି, ରେକ୍ଟିଫାଇ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟର କଥା ଆସିଛି, ସୁପ୍ରିମକୋର୍ଟ ଯେତେବେଳେ ଚାଷୀମାନେ ଦୀର୍ଘ ଦିନ ବସିଛନ୍ତି, ସୁପ୍ରିମକୋର୍ଟ ତାଙ୍କ ବସିବା ଉପରେ ଶୁଣାଣି କରିକିରି ଗୋଟିଏ କଥା କହିଛନ୍ତି, ଆଇନ ଖରାପ
ଆଇନ ଭଲ ସେ ବିଷୟରେ ସୁପ୍ରିମକୋର୍ଟ କିଛି କହିନାହାନ୍ତି। ସୁପ୍ରିମକୋର୍ଟ ଗୋଟିଏ କଥା କହିଛନ୍ତି ଯେ ଯଦି ଚାଷୀମାନେ ଚାହୁଁଛନ୍ତି ଆମେ ଗୋଟେ ଏତିକି ଜଣିଆ କମିଟି କରୁଛୁ, ତା ସାଙ୍ଗରେ ଆଲୋଚନା କରାଯାଉ, ସେତେ ଦିନ ପର୍ଯ୍ୟନ୍ତ ସରକାର ଏଇଟାକୁ ନ ଲଗାନ୍ତୁ, ଏତିକି ସୁପ୍ରିମକୋର୍ଟ କହିଛି। ସୁପ୍ରିମକୋର୍ଟ କେଉଁଠି କହିନାହାନ୍ତି ଏ ଆଇନ ଠିକ୍ ନାହିଁ, ସେ କଥାକୁ ଆପଣ ଯଦି ଯିବେ ପ୍ରଥମ ପର୍ଯ୍ୟାୟ ଯାଆନ୍ତୁ, ଏଥର ସୁପ୍ରିମକୋର୍ଟ ଯାଇଥିଲା, ସୁପ୍ରିମକୋର୍ଟ କହିଥିଲେ ଯେ ଆଇନ ସମ୍ପର୍କରେ ଆମର କିଛି କହିବାର ନାହିଁ, ଆମେ ଆନ୍ଦୋଳନ ଉପରେ କହିବୁ। ତେଣୁ ସୁପ୍ରିମକୋର୍ଟ ଏଥିରେ ଅରାଜି ହେଇନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟେ ଡାଇଲଗ୍ କରାଯିବ, କମିଟି କରାଗଲା, ଏତେ ଡାଇଲଗ୍ ସରକାର କଲେ ହଉନି, ତେଣୁ ସୁପ୍ରିମକୋର୍ଟର ଲୋକ ବସିବେ, ଚାଷୀ ସଂଗଠନବାଲା ଆସିବେ, ଆଲୋଚନା କରିବେ। ଯେତେବେଳେ ଏକଥା କୁହାଗଲା, ମୋର ପ୍ରଶ୍ନ ହେଉଛି ୟା ପରେ ପୁଣି ଆନ୍ଦୋଳନର ଆବଶ୍ୟକତା କ'ଣ ଥିଲା, ଏ ହେଲା ଏକ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେତେବେଳେ ଗୋଟିଏ ଆନ୍ଦୋଳନ ହୁଏ, ଆମେମାନେ ଯେତେବେଳେ ସେଇ କଂଗ୍ରେସ ଦଳ କରୁ ବା ଆମେମାନେ ଯେତେବେଳେ ଆନ୍ଦୋଳନ ଭୁବନେଶ୍ୱରରେ କରୁ, ଓଡ଼ିଶାରେ କରୁ, ଯେତେବେଳେ କରୁ ଆନ୍ଦୋଳନ କଲାବେଳେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଡାକରା ଦେଇଥାଉ, କିନ୍ତୁ ଯେତେବେଳେ ଆମେ ଆନ୍ଦୋଳନକୁ ଯାଉ ଆମ ସାଙ୍ଗରେ ଯେଉଁ ଲୋକ ଆସନ୍ତି ସମସ୍ତେ ଆମ କଥା ମାନିବେ ତାର କିଛି ମାନେ ନଥାଏ, ଯାହା କାରଣରୁ ଆନ୍ଦୋଳନଟା ଶାନ୍ତିପୂର୍ଣ୍ଣରୁ ଅଶାନ୍ତିକୁ ଯାଏ। ତେଣୁ ଆପଣ ଯେତେବେଳେ ଆନ୍ଦୋଳନ ଡାକରା ଦେଇଛନ୍ତି 30 ସଂଗଠନ, କ'ଣ ପୋଲିସ ବସିକି ବର୍ଡରରେ ଜଗିବ? ଏଇଟା କେଉଁ ସଂଗଠନବାଲା ଆସିଲେ? କାହିଁ ଆପଣ ଜଗିଲେନି ଯେଉଁ 30 କରୁଥିଲେ? ଆପଣ କ'ଣ ଜାଣିନାହାନ୍ତି ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ସେତେବେଳେ ଅରାଜକ ତତ୍ତ୍ୱ ହୁଏତ ଆମ ଭିତରେ ପ୍ରବେଶ କରିପାରନ୍ତି? ତେଣୁ ଇଏ ଗୋଟେ ପ୍ରି ପ୍ଲାନ୍ ଯୋଜନା, ବହୁତ ସୁନ୍ଦର ଭାବରେ ତାକୁ ବଖାଣୁଛନ୍ତି, 2 ଜାଗାରେ ହେଇଛି। ଆପଣ ତ ଦେଶର ଇଜ୍ଜତ ମତ ମାଟିରେ ମିଶେଇ ଦେଲେ, ଆଜି ତ ସବୁ ଟିଭିରେ ସେ କଥା ଚାଲିଲା, ଆସିକିରି ରାଲକିଲାରେ ପହଞ୍ଚିକି ତା ଉପରେ ଚଢ଼ିଲେ, ଆପଣ ପତାକା ପକାଉଛନ୍ତି, ଆସିକିରି ଟ୍ରାକ୍ଟର ଆସିକିରି ମଡ଼େଇ ଦଉଛି, ଲୋକ ପୋଲିସକୁ ମଡ଼େଇ ଦଉଛି, ପୋଲିସକୁ ବାଡ଼ଉଛି, ଭାଙ୍ଗି ପକେଇଲେ, କ'ଣ ନ କରୁଛନ୍ତି? ଆଜି ଖଣ୍ଡା ଧରିକିରି ଗୋଡ଼େଇଲେ, ଆପଣ କହିବେ ସେମାନେ ଅଲଗା ଆମେ ଅଲଗା, ବିଲକୁଲ କେହି ଅଲଗା ନୁହଁ, ଇଏ ସବୁ ଏକ। ତାଙ୍କର ଲକ୍ଷ୍ୟ ମୋଦିଙ୍କୁ ବଦନାମ କରିବା, ତାଙ୍କର ଲକ୍ଷ୍ୟ ଆପଣ କହୁଛନ୍ତି ଇଏ ପ୍ରି ପ୍ଲାନ୍, କଂଗ୍ରେସ ମଧ୍ୟ କହୁଛି ପ୍ରି ପ୍ଲାନ୍, ଏବଂ କଂଗ୍ରେସ ଯୋଉ କହୁଛି ପ୍ରି ପ୍ଲାନ୍, ଏଟା ଜାଣିଶୁଣି ପୋଲିସ କରେଇଛି ବୋଲି କହୁଛି। ପୋଲିସ ଚୁପ୍ ରହିଲା ସେଥିପାଇଁ ହେଲା ପୁରା ପୁରା ବିଲକୁଲ ଆଜ୍ଞା। ପୋଲିସ କାହିଁକି ପୋଲିସ ମାରିବ? ତାପରେ ଆପଣ କହିଲେ ପୋଲିସ ମାରିଲା, ଆଜ୍ଞା ଆପଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଥା କହିଛନ୍ତି, ଆପଣ ଅଶାନ୍ତ ହଉଛନ୍ତି, ଆପଣ ଅଶାନ୍ତ ହେଲା ପରେ ତ ବର୍ତ୍ତମାନ ପୋଲିସ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମାରି ନାହିଁ ଆଜ୍ଞା କୌଣସି ଜାଗାରେ, ଆପଣ କାହିଁକି ଅଶାନ୍ତ ହେଲେ? ଯଦି ମାରିବ ଆପଣଙ୍କୁ, ଆପଣ କହିବେ ପୋଲିସ ମାରିଲା, ଯେମିତି କହୁଛନ୍ତି ଆମର ଏତେ ମଲେ ପୁଣି କହିଥାନ୍ତେ ମରିଲା। ତେଣୁ ଆପଣମାନେ ଦୁଇପଟେ କଥା କହିବେ, ପୋଲିସ ଯଦି ଆପଣଙ୍କୁ ଛୁଇଁଲା ଆପଣ କହିବେ ଆମକୁ ପୋଲିସ ମାରିଲା, ଯଦି ଆପଣଙ୍କୁ ନ ଛୁଇଁଲା କହିବେ ଆପଣ କାହିଁକି ମାରିଲା ନାହିଁ? ଆପଣ କାହିଁ ସେ ଦାୟିତ୍ୱ ନେଉନାହାନ୍ତି? ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନେ କାହିଁକି ଦାୟିତ୍ୱ ନେଲେ? ଉତ୍ତର ରଖନ୍ତୁ ପ୍ରଶାନ୍ତ ବାବୁ। ବାସ୍ତରୀ ବର୍ଷ ଭିତରେ ପ୍ରଥମ ଥର ପାଇଁ ବୋଧେ ଏମିତି ହେଇଥିବ ଯେ ଗୋଟିଏ ଆଇନ ସଂସଦରେ ପାରିତ ହେଲା ପରେ ତାକୁ ସୁପ୍ରିମକୋର୍ଟ ତା ଉପରେ ଗୋଟେ ଷ୍ଟେ ଅର୍ଡର ଦଉଛନ୍ତି, ଆଉ ଆଇନକୁ ତର୍ଜମା କରିବାର ଦାୟିତ୍ୱ ସୁପ୍ରିମକୋର୍ଟଙ୍କର, କମିଟିର ନୁହେଁ। ଏଠି ଗୋଟେ 4 କମିଟି କରାଗଲା, ଯୋଉ କମିଟିରୁ ଜଣେ ଚାଷୀ ନେତାଙ୍କୁ ଯାହାକୁ ସୁପ୍ରିମକୋର୍ଟ କରିଥିଲେ ନିଯୁକ୍ତି ଦେଇଥିଲେ ସେ ନିଜେ ୱିଡ୍ର କରିନେଲେ, ତ ଏଠି କମିଟି ହିଁ ଆଉ ନାହିଁ। ଜଣେ ସେ କମିଟି ପୁନର୍ବାର ପୁନର୍ଗଠିତ ହେବା ପ୍ରକ୍ରିୟା ରହିଛି। ଆଉ ଗୋଟିଏ କଥା ହେଉଛି ଯେ ଚାଷୀ ନେତାମାନେ ଯେତେବେଳେ କମିଶନଙ୍କ ପୋଲିସ ଦିଲ୍ଲୀ ପୋଲିସ କମିଶନଙ୍କର ସହିତ 1x1 ଆଲୋଚନା ହେଇଛି, 2-4 ଆଲୋଚନା ହେଇଛି, ରୁଟ୍ ନିର୍ଦ୍ଧାରିତ ହେଲା ଏବଂ ଯେଉଁ ରୁଟ୍ରେ ଯିବା କଥା ସେଇ ଚାଷୀ ସଂଗଠନ ତାଙ୍କର ନିର୍ଦ୍ଧାରିତ ରୁଟ୍ ଅନୁସାରେ ସେମାନେ ଯାଇଛନ୍ତି। ଗୋଟିଏ ଚାଷୀ ସଂଗଠନ ଭଲ ଭାବରେ କହିଥିଲେ, ସେମାନେ ଓପନ୍ଲି ଦିଲ୍ଲୀ ପୋଲିସ କମିଶନର କହିଥିଲେ ଯେ ଆମେ ଏଇ ନିର୍ଦ୍ଧାରିତ ରୁଟ୍କୁ ମାନିବୁ ନାହିଁ, ତା ସତ୍ତ୍ୱେ ଦିଲ୍ଲୀ ପୋଲିସ କମିଶନରଙ୍କ ପାଖରେ ସେ ଖବର ଅଛି, କିନ୍ତୁ ସେମାନେ ତାଙ୍କୁ ରୋକିବା ପାଇଁ ଯେତିକି ପ୍ରୟାସ କରିବା କଥା କଲେ ନାହିଁ, ସେଥିପାଇଁ ଆନ୍ଦୋଳନ ହିଂସାତ୍ମକ ହେଲା। ଆଉ ମୁଁ ଯେଉଁ କହିଲି ଯେ ଦିଲ୍ଲୀ ପୋଲିସ ଅଟକାଇଲାନି, ସେଇଟା ସ୍ପେସିଫିକାଲି ଲାଲକିଲା ପାଇଁ, ଲାଲକିଲା ପାଖରେ ଯେତେବେଳେ ଚାଷୀଙ୍କର ଟ୍ରାକ୍ଟର ଆସିଲା, ଯେଉଁ ପରେଡ୍ ଆସିଲା, ସେତେବେଳେ ଆପଣଙ୍କର ସେଠାରେ ଯେଉଁ ପୋଲିସ କର୍ମୀମାନେ ଥିଲେ ସେମାନେ ତାଙ୍କୁ ରୋକିଲେ ନାହିଁ। କିନ୍ତୁ ଏକଥା ନାହିଁ ଯେ ଦିଲ୍ଲୀ ପୋଲିସ ଶକ୍ତି ପ୍ରଦର୍ଶନ କରିନାହିଁ, ଅନେକ ଜାଗାରେ ବିଶେଷ କରି ସେଇ ନାଙ୍ଗଲୋଇ ଏବଂ ITO ଏବଂ ଅନ୍ୟ ଜାଗାରେ ମଧ୍ୟ ଦିଲ୍ଲୀ ପୋଲିସ ଲୁହବୁହା ବାଷ୍ପ ପ୍ରୟୋଗ କରିଛି, ଦିଲ୍ଲୀ ପୋଲିସ ଲାଠିଚାର୍ଜ କରିଛି, ଏ କଥା ଖବର ଅଛି, ଆପଣଙ୍କ କ୍ୟାମେରା ସାମ୍ନାରେ ଅଛି, ଆପଣ ଜାଣିଛନ୍ତି। କିନ୍ତୁ ଆମ ନେତା ରାହୁଲ ଗାନ୍ଧୀ ଏ କଥାକୁ ନେଇକି ଟ୍ୱିଟ୍ କରିକି ଲୋକଙ୍କୁ ମାନେ ଚାଷୀମାନଙ୍କୁ ଆପିଲ କରିଛନ୍ତି ଯେ ଆଟଲିଷ୍ଟ ଆମର ଯେଉଁ ଅହିଂସାତ୍ମକ ଆନ୍ଦୋଳନ, ସେ ଅହିଂସାତ୍ମକ ଆନ୍ଦୋଳନ ତା ଜାଗାରେ ଚାଲୁ, ହିଂସା ହେଲେ ଆନ୍ଦୋଳନର ଯେଉଁ ପର୍ପୋଜ୍ ପାଇଁ ହେଉଛି ସେ ପର୍ପୋଜ୍ ଫୁଲଫିଲ୍ ହେବ ନାହିଁ। ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ଚାଷୀମାନଙ୍କୁ ଅପିଲ କରିଛନ୍ତି ଯେ ଆମର ପରେଡ୍ ଯେଉଁ ରୁଟ୍ରେ ଯିବାର କଥା ରୁଟ୍ ଗଲା ପରେ ପୁନର୍ବାର ଆପଣ ବର୍ଡରକୁ ପଳେଇ ଆସନ୍ତୁ। ଏଠି କଥା ହେଉଛି ଚାଷୀମାନଙ୍କର ଯେଉଁମାନେ ନେତା, ସେ ରାକେଶ ଟିକାୟତ ହୁଅନ୍ତୁ, ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, ଏମାନେ ସମସ୍ତେ ନିନ୍ଦା କରିଛନ୍ତି। ତେଣୁ ଏଠି ଯେତେବେଳେ ଦିଲ୍ଲୀ ପୋଲିସ ହାତରେ ପ୍ରଶାସନ ବ୍ୟବସ୍ଥା ନେତାଙ୍କ ନାଁ କହୁଛନ୍ତି ରାକେଶ ଟିକାୟତ, ସେ ତ କହିଛନ୍ତି ଏଇ ଯେଉଁ ହିଂସାତ୍ମକ ଆନ୍ଦୋଳନ ହେଲା ସେଥିରେ ପଲିଟିକାଲ ପାର୍ଟିଙ୍କର ଭୂମିକା ଅଛି। ଯଦି ପଲିଟିକାଲ ପାର୍ଟିଙ୍କର ଭୂମିକା ଅଛି, ସେ ପଲିଟିକାଲ ପାର୍ଟି କିଏ?
ସେଟା ଆପଣ ରାକେଶ ଟିକାୟତକୁ ପଚାରନ୍ତୁ, ତାର ଉତ୍ତର ସେ ଦେବେ। ନାଇଁ ଆପଣ କଂଗ୍ରେସ ଦଳ ସମର୍ଥନ କରୁଛି ଆନ୍ଦୋଳନକୁ, ମୁଁ ସେଇଟା ଆପଣଙ୍କୁ ପଚାରୁଛି କରିବା ପାଇଁ ଚାହୁଁଛି। ଆମର ଏ ଡିସ୍କସନରେ ବିଜେପି ଅଛି, କଂଗ୍ରେସ ଅଛି, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେହେତୁ କଂଗ୍ରେସ ସମର୍ଥନ କରୁଛି। ରାକେଶ ଟିକାୟତ ଯେହେତୁ କହୁଛନ୍ତି ଯେ ଆନ୍ଦୋଳନ ହିଂସାତ୍ମକ ହେଲା, ସେଥିରେ ପଲିଟିକାଲ ପାର୍ଟିର ହାତ ଅଛି, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି। ନାଇଁ ରାକେଶ ଟିକାୟତ ଯେଉଁ କଥା କହିଲେ ସେ କେଉଁ ପଲିଟିକାଲ ପାର୍ଟିକୁ ଲକ୍ଷ୍ୟ କରିକି କହିଛନ୍ତି ସେ କଥା ରାକେଶ ଟିକାୟତ ହିଁ ତାର ଉତ୍ତର ଦେବେ। ତେବେ ଆମେ ସାମଗ୍ରିକ ଭାବରେ ବୁଝିବାକୁ ଗଲେ ସେଇ ପଲିଟିକାଲ ପାର୍ଟି ହେଇଥିବ ଯିଏ ଚାହୁଁନାହିଁ ଯେ ଚାଷୀ ଆନ୍ଦୋଳନ ସକ୍ସେସ୍ ହଉ। ଯାହା ଯଦି ଚାଷୀ ଆନ୍ଦୋଳନ ଚାଷୀଙ୍କ ସହିତ ଆପଣ ଦେଶର ଅନ୍ନଦାତାଙ୍କ ସହିତ ତାଙ୍କର ଯଦି କୌଣସି ନାଇନସାଫି ହେଉଛି, ସେମାନଙ୍କ କିଛି ଆଇନକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ସେ ଆଇନ ପ୍ରତ୍ୟାର କରିବାର କ'ଣ ଅସୁବିଧା ଅଛି? ଆଚ୍ଛା ପ୍ରଶାନ୍ତ ବାବୁ ଏଇଟା କହୁଛନ୍ତି ସେ ସୁପ୍ରିମକୋର୍ଟ କହିବା ପରେ, ନାଇଁ ସୁପ୍ରିମକୋର୍ଟ କମିଟି ଗଠନ କରିବା ପାଇଁ କହିବା ପରେ, ଆଲୋଚନା କରିବା ପାଇଁ କହିବା ପରେ ପୁଣି ଆନ୍ଦୋଳନର ଆବଶ୍ୟକତା କାହିଁକି ରହିଲା? ମୋତେ ପଚାରୁଛନ୍ତି? ଆଜ୍ଞା ଆଜ୍ଞା, ଆନ୍ଦୋଳନର ଆବଶ୍ୟକତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଗୋଲକ ବାବୁ। ପ୍ରଥମ କଥା ମୁଁ ତ କହିବା ପାଇଁ ଚାହୁଁନଥିଲି, ତେବେ ପ୍ରଥମ କଥା ସୁପ୍ରିମକୋର୍ଟ ଗୋଟେ ଆଇନକୁ ଇଭାଲୁଏଟ୍ କରିବାର ତାର ପ୍ରୋସେସ୍ ତାଙ୍କର ସେ କ୍ଷମତା ଅଛି, କିନ୍ତୁ ଗୋଟେ ଆଇନକୁ ସ୍ଥଗିତ କରି ଗୋଟେ କମିଟି ଦ୍ୱାରା ତାକୁ ଆପଣ ଯାଞ୍ଚ କରିବେ, ଇଏ ତ ବୋଧେ ଇତିହାସରେ କେବେ ହେଇନାହିଁ। ତୃତୀୟ କଥା ଯେଉଁ କମିଟି କରିଥିଲେ ସେଥିରୁ ପା ଜଣେ ଅଲରେଡି ରେଜିଗ୍ନେସନ୍ ଦେଇସାରିଲେଣି, ତ କମିଟି ଅଛି କେଉଁଠି? ବାକି ରହିଲା ଏଠି ସରକାରଙ୍କ ଉପରେ ଦାୟିତ୍ୱ, ସରକାର ଆଇନ ଆଣିଛନ୍ତି, ସୁପ୍ରିମକୋର୍ଟ ଆଇନ ଆଣିନାହାନ୍ତି। ସରକାର ଆଇନ ଆଣିଛନ୍ତି, ଯାହା ଯେଉଁ ଚାଷୀଙ୍କ ପାଇଁ ଆଇନ ଆସିଛି, ସେ ଚାଷୀ ଯଦି ସେ ଆଇନକୁ ନେଇ ସନ୍ତୁଷ୍ଟ ନୁହନ୍ତି, ପିଆଜ କିଲୋ ଆପଣଙ୍କୁ ଶାନ୍ତିବାବୁ କ'ଣ ଭଲ ଲାଗୁଛି ଯେ ଆପଣ ପିଆଜ କିଲୋ 80 ଟଙ୍କା ଦେଇ କିଣିବେ, ଆଳୁ କିଲୋ 50 ଟଙ୍କା ଦେଇ କିଣିବେ, ଅଦା କିଲୋ 200-250 ଟଙ୍କା ଦେଇ କିଣିବେ, ତେଲ ଏ ଭିତରେ 60 ଟଙ୍କା ପାସ୍ କଲାଣି ଖାଇବା ତେଲ, ପେଟ୍ରୋଲ ଲିଟର ପିଛା 100 ଟଙ୍କାରେ ପହଞ୍ଚିଲାଣି, ଆପଣଙ୍କୁ ଭଲ ଲାଗୁଛି ଏ ଜିନିଷ କି? ଏ କଥା ଆପଣ ଗ୍ରହଣ କରିବେନି, ମୁଁ ବି ଗ୍ରହଣ କରିବେନି। ଯଦି କୌଣସି ଆଇନ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି, ସେ ଆଇନ ତୁରନ୍ତ ପ୍ରତ୍ୟାହାର ହେବା ଦରକାର, ଆଉ ସେ କଥା ହିଁ ଚାଷୀ ସଂଗଠନ କହୁଛନ୍ତି। ତ ଜୟ ଯବାନ ଜୟ କିଷାନର ନାରା ଦେଉଥିବା ଆମେ ଯେଉଁ ନେତାମାନେ ସରକାରକୁ ଆସିଲେ ଆଉ କହିକି ଆସିଥିଲେ ଚାଷୀମାନଙ୍କୁ ଯେ ଆମେ ଆପଣଙ୍କର ଆୟ ଦ୍ୱିଗୁଣିତ କରିବୁ, ଚାଷୀମାନଙ୍କ ହିତରେ ଆମେ ଅଛୁ, ସେ ଚାଷୀମାନଙ୍କର ଭୋଟ ପାଇ ସେମାନେ କ୍ଷମତାକୁ ଆସିଲେ, ଆଜି ଚାଷୀ ଯାହାକି କେବଳ ଅମ୍ବାନୀ। ଆପଣ ଯେଉଁ କଥା କହୁଛନ୍ତି ଯେ ଜଣେ କମିଟିର ଜଣେ ସଦସ୍ୟ ରେଜିଗ୍ନେସନ ଦେବା ପରେ ଆଉ ସେ କମିଟିର ଗଠନର କିଛି ମୂଲ୍ୟ ରହିଲା ନାହିଁ, କମିଟି ରହିଲା ନାହିଁ, ସେଇଥିପାଇଁ ଆନ୍ଦୋଳନ, ଗୋଲକ ବାବୁ ଏ କଥାରେ ଆପଣ ସହମତ ହେଉଛନ୍ତି? ଯେତେବେଳେ ସୁପ୍ରିମକୋର୍ଟ କମିଟି ଗଠନ କରିବା ପାଇଁ କହିଛନ୍ତି ଏବଂ କମିଟିର ସଦସ୍ୟ ଇସ୍ତଫା ଦେଇଦେଇଛନ୍ତି, ତାପରେ ଆଉ କମିଟିର ମୂଲ୍ୟ କିଛି ନାହିଁ, ତେଣୁ ଚାଷୀଙ୍କ ଆନ୍ଦୋଳନ? ଦେଖନ୍ତୁ, କମିଟି ଯେତେବେଳେ ସୁପ୍ରିମକୋର୍ଟ ଗଠନ କଲେ ସେ କ'ଣ ପାଇଁ ଗଠନ କଲେ? ସୁପ୍ରିମକୋର୍ଟ ଏଇଥିପାଇଁ ଗଠନ କଲେ ଯେ ଚାଷୀ ନେତାମାନେ ଯେଉଁ କଥା ନେଇକରି ସରକାରଙ୍କ ପାଖକୁ ଯାଉଛନ୍ତି, 12 ଥର ଚାଷୀ ନେତାମାନେ ଆଲୋଚନା କଲା ପରେ ପୁଣି ସେମାନେ ଆନ୍ଦୋଳନରେ ବସୁଛନ୍ତି, ସେତେବେଳେ ସୁପ୍ରିମକୋର୍ଟ ଅନୁଭବ କଲେ ଯେ ଠିକ୍ ଅଛି, ଗୋଟେ ଏକ୍ସପର୍ଟ କମିଟି ଆମେ କରିବା, ତା ଦେହରେ ଆପଣ ଆଲୋଚନା କରିବେ। ଏକ୍ସପର୍ଟ କମିଟିରେ ଜଣେ ଲୋକ ନାହାନ୍ତି, ଏକ୍ସପର୍ଟ କମିଟିରେ ଅନେକ ଲୋକଙ୍କୁ ନେଇକରି ଏକ୍ସପର୍ଟ କମିଟି ହେଇଛି। ସେ କମିଟି ଘୋଷଣା କରିବା ପରବର୍ତ୍ତୀ ସମୟର ଅବସ୍ଥା କ'ଣ ଥିଲା? ତା ପରବର୍ତ୍ତୀ ସମୟର ଅବସ୍ଥା ଥିଲା ଯେ ନାଇଁ, ଆମେ ଆକୁ ମାନିବୁ ନାହିଁ। ଇଏ ତ ଚାଷୀ ଆନ୍ଦୋଳନ ମାତ୍ର ନେତାମାନଙ୍କର ଲକ୍ଷ୍ୟ ନା, ଏବଂ ସେଥିରେ କଂଗ୍ରେସ ଦଳ ତା ଦେହରେ ସହମତ ହୋଇକରି ବର୍ତ୍ତମାନ ନୂଆ ଷ୍ଟୋରି ଆରମ୍ଭ କରୁଛି। ତେଣୁ ଯେଉଁଭଳି ଭାବରେ ଏମାନେ ଚାଷୀଙ୍କର ପେଟ୍ରୋଲ ଡିଜେଲ କୁଆଡ଼େ ଉଡ଼ି, ଭାରତବର୍ଷର ଚାଷ କି ବର୍ତ୍ତମାନ ପେଟ୍ରୋଲ ଲିଟର 100 ଟଙ୍କା ହୋଇଗଲା ବୋଲି ଭାରତବର୍ଷର ଚାଷ ସାଙ୍ଗରେ ତାକୁ ଆଣିକରି ଯୋଡ଼ିଲେଣି? ଆଳୁ ପିଆଜ ରେଟ୍ କ'ଣ ପାଇଁ ବଢ଼ିଛି ଆପଣ ଜାଣିନାହାନ୍ତି? ଏ ଆଇନଟି ଯଦି ଲାଗୁ କରିଦିଆଯାଏ, ଆପଣ ଦେଖିବେ ଆଳୁ ପିଆଜଠୁ ଆରମ୍ଭ କରି ସବୁ ଜିନିଷର ଦର କମିବ। କଂଗ୍ରେସ ଦଳ ବା ଯେଉଁ ନେତାମାନେ ଏ ଚାଷୀ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କର ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, କେତେଜଣ ଲୋକ ଏଥିରେ ଆନ୍ଦୋଳନରେ ଅଛନ୍ତି? ତେଣୁ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଡିଜେଲର ଦର ବୃଦ୍ଧି ହେଲେ ଟ୍ରାନ୍ସପୋର୍ଟେସନ ପରିବହନ ଖର୍ଚ୍ଚ, ତେଣୁକରି ଦର, ଆଉ ଚାଷୀମାନେ ଡିଜେଲ ବ୍ୟବହାର କରନ୍ତି, ଏ କଥା ଆମେ ବୁଝିବା ଦରକାର। ଦ୍ୱିତୀୟ କଥା, ଯେଉଁ ସୁପ୍ରିମକୋର୍ଟ କମିଟି କରିଥିଲେ, ତାପରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମାର୍କେଟ କାର୍ଯ୍ୟକୁ ଖାଲି ପଢ଼ିକି ଆପଣ ଶୁଣେଇବି, କମିଟି ଇଜ୍ ଲାଇକ୍ ଏ କମୋଡ, ଫାର୍ଷ୍ଟ ୟୁ ସିଟ୍ ଅନ୍ ଇଟ୍, ଦେନ୍ ଦେର୍ ଇଜ୍ ଏ ରିପୋର୍ଟ, ଆଣ୍ଡ ଦେନ୍ ଦ ମ୍ୟାଟର ସେଟଲ୍ସ ଡାଉନ୍। ହରି ଓମ୍। ଏ କଥା ମାର୍କେଟ କାର୍ଯ୍ୟ କହିଥିଲେ, ବୈଧତା କେତେ ତାକୁ ସୁପ୍ରିମକୋର୍ଟର ବିଚାରପତି ଏଭଳିଆ ଟ୍ୱିଟ୍ କରୁଛନ୍ତି, ଆମର କିଛି କହିବାର ନାହିଁ। ନିଶ୍ଚିତ ଭାବରେ ସମୟ ସରି ଆସୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଲକ ବାବୁ, ପ୍ରଶାନ୍ତ ବାବୁ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଆଜି ଯେଉଁ ଚିତ୍ର ଗଣତନ୍ତ୍ର ଦିବସରେ ସାରା ଦେଶ ଦେଖିଲା ଲାଲକିଲ୍ଲାରେ, ଏବଂ ଲାଲକିଲ୍ଲାରେ ତ୍ରିରଙ୍ଗା ସ୍ଥାନରେ ଯେଉଁ ପତାକା ଉଡ଼ିଲା ତାକୁ କେହି ପସନ୍ଦ କରୁନାହାନ୍ତି, କେହି ଗ୍ରହଣ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଚାଷୀଙ୍କ ଯେଉଁ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇଥିଲେ ଚାଷୀ ସଂଗଠନ, କିନ୍ତୁ ଯେପରି ଢଙ୍ଗରେ
हिंसात्मक आंदोलन है सेठी ताकू मध्य कई पसंद करूना वर्तमान कथा है जे जी आपको समर्थन करुच्ची चाषी संगठन को जी समर्थन करुच्ची कांग्रेस समर्थन करुच्ची पंजाब मुख्यमंत्री ट्वीट कर सारी जे जहाँ किसी से निंदा करुँचा किसी असामाजिक तत्व एक स्पष्ट भाव से कथा कही से असामाजिक तत्व किए किए चाषी संगठन में पशि एकांड भिहला एक कहु सन्देह कर खलिस्तानी आंदोलन किसी लोक विदेशी शक्ति द्वारा परिचालित किसी लोक एक वर्तमान प्रश्न उठू जे चाषी संगठन पक्ष विदेशी शक्ति नहांती तो समय सर प्रश्न काल को ये रखा नमस्कार।